କରନ୍ତୁ ଠିକରେ ଲେଖିବେ ତମେ ଭୁଲ କରିବେନି ଆ କାଳି ଅଛି ତ ହଁ ଆଚ୍ଛା ବାପା ତୋ ନା ନୁନି ଧର ପେନ୍ ଧରିଯିବେ ନାଇଁ ନାଇଁ ନୁନି ଧର ଚଢା ଓହୋ ତୋ ନା ନୁନି ଧର ଚଢା ହଉ ରହିଥା ଆ କାଳି ନାହିଁ ନୁନି ଧର ଚଢା ଆଚ୍ଛା ବାପା ନା ବାପା ନା ମୁଷଳ ଧର ଚଢା ହଁ ମା ନା ମା ନା ଦୁର୍ବଳ ବାଳି ଚଢା ବାପା ନା ମୁଷଳ ଧର ମା ନା କଣ ଦୁର୍ବଳୀ ବାଳା ହଁ ଶଳା ଭଲ ନା ସବୁ ଆଚ୍ଛା ଗାଁ ଗାଁ ନା ଲିଙ୍ଗି ପୋଡା ପୋଷ୍ଟ କିଳାପୁରୁ ବୁଝିଲୁ ବାପା ତମ ଗାଁ